ରାଜ୍ୟ ସରକାର ପ୍ରବାସୀମାନଙ୍କୁ ନିଜ ରାଜ୍ୟରେ କାମ ଯୋଗାଇ ଦେବେ ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ଏହାର ବାସ୍ତବ ଚିତ୍ର ପୂରାପୂରି ଭିନ୍ନ। ନିଜ ରାଜ୍ୟରେ କାମ ନ ପାଇ ପ୍ରବାସୀମାନେ ପୁନଶ୍ଚ ଦାଦନ ଖଟିବାକୁ ଯାଉଛନ୍ତି ରାଜ୍ୟ ବାହାରକୁ। କରୋନାକୁ ନେଇ ଗଞ୍ଜାମ ଜିଲ୍ଲା ପାଲଟିଥିଲା କେନ୍ଦ୍ରସ୍ଥଳୀ। ବର୍ତ୍ତମାନ ଧୀରେ ଧୀରେ ଅଣ୍ଟା ସଳଖୁଛି ଗଞ୍ଜାମ ଜିଲ୍ଲା, ଏପଟେ ପୁଣି ଦାଦନ ମୁହାଁ ହେଲେଣି ପ୍ରବାସୀ। ଦୀର୍ଘ ଚାରି ମାସର କସରତ ପରେ ଏବେ ବି ଗଞ୍ଜାମ ଜିଲ୍ଲା କରୋନାରୁ ମୁକ୍ତ ହୋଇନଥିବା ବେଳେ ପେଟର ଭୋକକୁ ସମ୍ଭାଳି ନପାରି ପୁଣି ନିଜ ମାଟିରୁ ବାହାରକୁ ଯାଉଛନ୍ତି ପ୍ରବାସୀ। ନିଜ ଅଞ୍ଚଳରେ କାମ ମିଳିବ ବୋଲି ସରକାର ଘୋଷଣା କରିଥିଲେ, କିନ୍ତୁ ସେମିତି କିଛି ହେଲା ନାହିଁ। ଫଳରେ ବାଧ୍ୟ ହୋଇ ନିଜ ଭିଟାମିଟି ଛାଡ଼ୁଛନ୍ତି ପ୍ରବାସୀ ଭାଇମାନେ। ଗଲା ଏକ ସପ୍ତାହ ଧରି ଆସିକା, ଭଞ୍ଜନଗର, ପୋଲସର, ବୁଗୁଡ଼ା ସମେତ ବିଭିନ୍ନ ଅଞ୍ଚଳରୁ ପ୍ରବାସୀମାନେ ନିଜ ନିଜର ବୋଝ ଧରି ବାହାରି ପଡ଼ିଲେଣି ସୁରଟ, ତାମିଲନାଡ଼ୁ, ଚେନ୍ନାଇ ସହ ବିଭିନ୍ନ ରାଜ୍ୟକୁ। ନିଜେ ବଞ୍ଚିବା ସହ ନିଜ ପରିବାରକୁ କିଭଳି ବଞ୍ଚାଇବେ ଏନେଇ ଚିନ୍ତାରେ ଭାଙ୍ଗି ପଡ଼ୁଛନ୍ତି ପ୍ରବାସୀ ଭାଇମାନେ, ଯାହାଫଳରେ ସ୍ୱତନ୍ତ୍ର ବସ୍ ଯୋଗେ ସେମାନେ ନିଜ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସେମାନେ ଚାଲି ଯାଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରବାସୀ ଭାଇମାନେ। କୋଉଠି କାମ ଧନ୍ଦା ଯଦି ମିଳିଥାନ୍ତା ଆମକୁ, ତାହେଲେ ଆମେ କାମ କରିକିରି ହେଲେ ଶୁଝିଥାନ୍ତୁ, ସେଟା ତ କିଛି ନାହିଁ। ତେଣୁକରି ବାଧ୍ୟ ହେଲୁ ଆମେ ସୁରଟ ଯିବାକୁ। ଯଦି ଆମ ଓଡ଼ିଶା ସରକାର ଆମ ପାଇଁ ଏଠି ଯଦି କୌଣସି ସୁବିଧା ସୁଯୋଗ କିଛି କରିଥାନ୍ତେ, ତାହେଲେ ଆମେ ଓଡ଼ିଶାରେ କାମ କରିଥାନ୍ତୁ। ଓଡ଼ିଶା କିଛି ଆମ ଟିକେ ସୁବିଧା ନାହିଁ, ତେଣୁକରି ଆମେ ଯିବାକୁ ବାଧ୍ୟ ହେଉଛୁ ଗୁଜୁରାଟ। ଓଡ଼ିଶାରେ ଆମ ଦି କାମ କିଛି ନାହିଁ, ଆମ ଦି କାମ କିଛି ନ ମିଳିବା ଯୋଗୁଁରୁ ଆମେ ଯାଉଛୁ। ନହେଲେ ଆମ ଯଦି ଓଡ଼ିଶାରେ ଯଦି କାମ ମିଳିଥାନ୍ତା, ତାହେଲେ ଆମେ ଗୁଜୁରାଟ ଯିବାକୁ ଆମେ ଇଚ୍ଛା କରିନଥାଉ। ତ ସରକାର 2000 ଦେବ ବୋଲି କହିଥିଲା, 2000 ଏପର୍ଯ୍ୟନ୍ତ ତାର ପତା ନାହିଁ, 1000 ଦେଇଛି ଆଉ 1000 ପତା ନାହିଁ। ହେଲେ ଆମ ସରକାର ତ ଦେଇପାରିଲାନି, ହେଲେ ଆମେ କୋଉ ହିସାବରେ ଏଠି ରହୁ? ଆମେ ତ ଖଟିଲେ ଖାଉ, ଆମେ ସୁରତ ଯିବା ପାଇଁ ବାହାରି। ମୁଁ ଯଦି ନୌକରୀ ଏଠି ଦେଇଥା, ଆମେ ଏଠି ରହନ୍ତୁ। ଆମକୁ ନୌକରୀ ସରକାର ଦେଇପାରିବନି, ଖାଲି ଫୋନ୍ ମିସ୍ କଲ୍ ମାରୁଛି ଏଠି କାମ କରିଅଛି। ହଁ ଆମେ କରୁ, କିନ୍ତୁ ଆମେ ମିସ୍ କଲ୍ ମାରିକି ଫୋନ୍ଟାକୁ କଲେ ସେ ଉଠଉନି ଆଉ। ରାଜ୍ୟରେ ଏବେ ବି କରୋନାର ସ୍ଥିତି ସଙ୍ଗୀନ। ଏଭଳି ସ୍ଥିତିରେ ସରକାର ନାକେଦମ ହୋଇ ପଡ଼ିଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସାଜିଛନ୍ତି ପ୍ରବାସୀମାନେ। ଖାଇବାକୁ ଗଣ୍ଡେ ମିଳୁନଥିବା ବେଳେ କାମ କରିବାକୁ ସେମାନେ ଏଭଳି ପରିସ୍ଥିତିରେ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ବିଭିନ୍ନ ପ୍ରତିଶ୍ରୁତି ଦେଇ ସୂତାକଳ ମାଲିକମାନେ ସ୍ୱତନ୍ତ୍ର ବସ୍ ପଠାଇ ଲୋକଙ୍କୁ ନେଉଥିବା ଦେଖିବାକୁ ମିଳୁଛି। ସୁରଟକୁ କିଏ ବି ନ ଆସିବା ପାଇଁ ଟ୍ରଷ୍ଟ ପରାମର୍ଶ ଦେଇଥିବା ବେଳେ ସୁରଟରେ ଏପର୍ଯ୍ୟନ୍ତ କୌଣସି ସୂତାକଳ ଚାଲିନଥିବା ପ୍ରବାସୀ ଓଡ଼ିଶା ଟ୍ରଷ୍ଟର ସଭାପତି କହିଛନ୍ତି। ଯେଉଁ ଭାଇମାନେ ମାନେ ସୁରଟକୁ ଆସୁଛନ୍ତି, ସୁରଟରେ ମଧ୍ୟ କରୋନାର ଭୟାବହ ପରିସ୍ଥିତି ଅଛି। ତେଣୁ ମୁଁ ଆଗରୁ ମଧ୍ୟ କହୁଥିଲି, ଏବେ ମଧ୍ୟ ପୁଣି ଆଉ ଥରେ କହୁଛି କି ଏବେ କୌଣସି ଭାଇ ଆସନ୍ତୁ ନାହିଁ। ଟିକେ ଭାଇ ଆପଣ ପଛେ ଶାଗ ପଖାଳ ଖାଆନ୍ତୁ, ଓଡ଼ିଶାରେ ରୁହନ୍ତୁ। ଯେଉଁଟାକି ଏବେ ଯେଉଁ ମୌକା ଅଛି, ସେ ମୌକା ହାତରୁ ଯଦି ପଳାଇବ, ତାହେଲେ କେବେ ହେଲେ ବି ଆମେ ଆମର ପ୍ରାପ୍ୟ ପାଇପାରିବା ନାହିଁ। ଯେପରିକି ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରିଥିଲୁ କି ଯେଉଁ ପ୍ରବାସୀ ଭାଇମାନେ ଆସୁଛନ୍ତି ତାଙ୍କର ପଞ୍ଜୀକରଣ କରାଯାଉ ବୋଲି, ତେଣୁ ବିନା ପଞ୍ଜୀକରଣରେ କୌଣସି ଭାଇ ଆସନ୍ତୁ ନାହିଁ। ଆଉ ମୋର ସେମାନଙ୍କୁ ହାତ ଯୋଡ଼ି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଲୋକମାନଙ୍କୁ ମାନେ ଲାଲଚ ନ ଦେଖେଇକିରି, ଲୋକମାନଙ୍କୁ ମାନେ ପ୍ରଲୋଭନ ନ ଦେଖେଇକିରି ସେମିତି ଟାଇପ୍ର କୌଣସି କାମ କରନ୍ତୁ ନାହିଁ। ଏପଟେ କରୋନା, ଅନ୍ୟପଟେ ଶ୍ରମିକଙ୍କ ବାହାର ରାଜ୍ୟକୁ ଗସ୍ତ। ଆଜି ବି ଓଡ଼ିଶା ଛାଡ଼ି ଦାଦନ ମୁହାଁ ଶ୍ରମିକ। ରାଜ୍ୟରେ ଫେରିଥିବା ପ୍ରବାସୀଙ୍କ ପାଇଁ କୌଣସି ରୋଜଗାରର ବାଟ ନାହିଁ, ବାଧ୍ୟ ହୋଇ ନିଜ ଭିଟାମାଟି ଛାଡ଼ୁଛନ୍ତି ପ୍ରବାସୀ। ରାଜ୍ୟ ସରକାର କେବେ ଏହି ପ୍ରବାସୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବେ ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ନଚିକେତା ପ୍ରଧାନ, କୋଣାର୍କ ନ୍ୟୁଜ୍।